ଜୟ ଯବାନ, ଜୟ କିଷାନ। ମୁଁ ପୁଣି ଆସିଛି ଆଜି ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ। ସେ ବି ଆପଣଙ୍କର ଶିମ୍ବ ଫସଲରେ। ଶିମ୍ବ ଫସଲରେ ଦେଖୁଥିବେ, ବହୁତ ପରିମାଣର ରଷ୍ଟ ଲାଗୁଛି ବା ପତ୍ର ପୋଡ଼ା ବା କଳଙ୍କି ରୋଗ ଲାଗୁଛି, ଯାହାଦ୍ୱାରା କି ଆପଣଙ୍କର ଶିମ୍ବ ବି ଦାଗ ହେଇଯାଉଛି, କଳା ସ୍ପଟ୍ ପଡ଼ିଯାଉଛି ଶିମ୍ବ ଉପରେ ବା ଶିମ୍ବ ଭିତରେ ବି କଳା ସ୍ପଟ୍ ହେଉଛି। ତା ସହିତ ପତ୍ର ସବୁ ଆପଣଙ୍କର ପୋଡ଼ିଲା ଟାଇପ୍ର, ମଝିରେ ଜଙ୍ଗ ଲାଗିଲା ଟାଇପ୍ର ଆପଣଙ୍କର ହେଇଯାଉଛି, ଯାହାକୁ ଆପଣ କଳିଙ୍ଗି ରୋଗ ବା ରଷ୍ଟ ରୋଗ କୁହାଯାଏ। ରଷ୍ଟ ରୋଗ ଲାଗିବା ଦ୍ୱାରା କ'ଣ ହେଉଛି? ଆପଣଙ୍କର ପତ୍ର ସବୁ ହଳଦିଆ ପଡ଼ିଯିବା, ଧାର ପୋଡ଼ା ହେବା, ମଝିରେ କଳା କଳା ସ୍ପଟ୍ ହେଇକି ଆପଣ କଳା ପଡ଼ିବା, ଏଇସବୁ ଆପଣଙ୍କର ରୋଗ ଦେଖିବାକୁ ମିଳୁଛି। ତ ତାକୁ କେମିତି କଣ୍ଟ୍ରୋଲ୍ କରିବେ ବା ସେଇ ସବୁ ରୋଗକୁ ବହୁତ ମାତ୍ରାରେ ଆପଣ ଯେତେବେଳେ ଷ୍ଟାର୍ଟିଂ ହେଉଛି, ବହୁତ ସବୁ ଜାଗାକୁ ମାଡ଼ିଯାଏ, ତାକୁ କଣ୍ଟ୍ରୋଲ୍ କରିବା ନିହାତି ଆବଶ୍ୟକ। ନଚେତ୍ ଆପଣଙ୍କର ନା ଗଛ ବଢ଼ିବ, ନା ଫୁଲ ଫଳ ଫଳ ଆସିବ, ନା ଆପଣଙ୍କର ଅଧିକ ଫ୍ରୁଟିଂ ଆସିବ ବା ଆପଣଙ୍କର ଫଳକୁ ବି ସେ କଳିଙ୍ଗ ରୋଗ ଲାଗିଯାଏ, ଯାହାଦ୍ୱାରା କି ଆପଣ ଦେଖୁଥିବେ ଫଳର ଧାର ବା ଫଳର ସାଇଡ଼୍ ସାଇଡ଼୍ ସବୁ ଚକଡ଼ା ଚକଡ଼ା ହେଇଯାଏ, ଯାହାଦ୍ୱାରା କି ଆପଣ ଗୋଟେ ସୁନ୍ଦର ଫଳ ତୋଳି ପାରିବେନି ବା ଆପଣଙ୍କ ଫଳ ବି ଆସିବ, ଫଳିବ, କିନ୍ତୁ ଆପଣ ତାକୁ ମାର୍କେଟରେ ବିକିବା ଉପଯୋଗୀ ହେଇପାରିବନି। ସେଥିପାଇଁ ଆପଣ କଳିଙ୍ଗ ରୋଗ ଲାଗିଲେ ଏଇସବୁ ସିମ୍ପଟମ୍ ଆସେ ବା ଏଇସବୁ ଲସ୍ର ସହିବାକୁ ପଡ଼େ। ସେଥିପାଇଁ ଆପଣ ଯେତେ ଶୀଘ୍ର ହେବ ଆପଣ କଳିଙ୍ଗ ରୋଗକୁ ରଖିବା ପାଇଁ, ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟେ ଥର ଲାଗିଲା ମାନେ ସେ ଗଛ ଗୋଟେ ଗଛରୁ ଅଲଗା ଗଛକୁ ଆପଣଙ୍କୁ ସେ ଲାଗି ଚାଲି ଯାଇଥାଏ। ସେଥିପାଇଁ ଆପଣ ରଷ୍ଟ ରୋଗକୁ କଣ୍ଟ୍ରୋଲ୍ କରିବା ନିହାତି ଆବଶ୍ୟକ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କେତେଟା ମେଡ଼ିସିନ କହୁଛି, ଯାହାକୁ ପ୍ରୟୋଗ କରି ଆପଣ ରଷ୍ଟ ରୋଗକୁ ଆପଣ କଣ୍ଟ୍ରୋଲ୍ କରିପାରିବେ। ପ୍ରଥମ ମେଡ଼ିସିନ ଆସିଲା ଆମର କପର ଅକ୍ସିକ୍ଲୋରାଇଡ୍ ପ୍ଲସ୍ ପ୍ଲାଣ୍ଟୋମାଇସିନ୍। ପ୍ରଥମ ଆସିଲା ଆପଣଙ୍କର କପର ଅକ୍ସିକ୍ଲୋରାଇଡ୍ ପ୍ଲସ୍ ପ୍ଲାଣ୍ଟୋମାଇସିନ୍। କପର ଅକ୍ସିକ୍ଲୋରାଇଡ୍ ପ୍ରତି 15 ଲିଟର ପାଣିରେ 50 ଗ୍ରାମ, ପ୍ଲାଣ୍ଟୋମାଇସିନ୍ ପ୍ରତି 15 ଲିଟର ପାଣିରେ 15 ଗ୍ରାମ, ଯାହାକୁ ଆପଣ ଭଲ ଭାବରେ ମିକ୍ସ କରି ତାକୁ ସ୍ପ୍ରେ କରିପାରନ୍ତି। ମୁଁ ଯାହା ବି କହୁଛି, ସବୁ 15 ଲିଟର ପାଣିର ଡୋଜ୍ କହୁଛି। ଆପଣ ଏଇ ଦୁଇଟା ମେଡ଼ିସିନକୁ ୟୁଜ୍ କରିପାରନ୍ତି, ଯାହାଦ୍ୱାରା କି ଆପଣ କଳିଙ୍ଗ ରୋଗ, ପତ୍ରପୋଡ଼ା ରୋଗ, ଧାରପୋଡ଼ା ରୋଗ ଓ ଏସବୁ ରୋଗକୁ ଆପଣ କଣ୍ଟ୍ରୋଲ୍ କରିପାରିବେ। ସେକେଣ୍ଡ କମ୍ପୋଜିସନ୍ ଆସୁଛି ଆମର କାର୍ବୋଡାଇଜମ୍ ମେଙ୍କୋଜେବ୍ ପ୍ଲସ୍, କାର୍ବୋଡାଇଜମ୍ ମେଙ୍କୋଜେବ୍ ପ୍ଲସ୍ ଆପଣଙ୍କର ପ୍ଲାଣ୍ଟୋମାଇସିନ୍। କାର୍ବୋଡାଇଜମ୍ ମେଙ୍କୋଜେବ୍ ଯଦି ଦେଉଛନ୍ତି, ପ୍ରତି 15 ଲିଟର ପାଣିରେ 30 ଗ୍ରାମ, ତା ସହିତ ପ୍ଲାଣ୍ଟୋମାଇସିନ୍ ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 15 ଗ୍ରାମ। ତୃତୀୟ ମେଡ଼ିସିନ୍ ଆସିଲେ ଆମର କ'ଣ ଆସୁଛି? ଆପଣଙ୍କର ଆଜୋଷ୍ଟୋବିନ୍ ପ୍ଲସ୍ ଡାଇଫେନକୋନାଜୋଲ୍ ପ୍ରତି 15 ଲିଟର ପାଣିରେ 15 ଏମ୍ ଏଲ୍। ତା ସହିତ ବେକ୍ଟେରିଆମାଇସିନ୍ ଆପଣ ଦିଅନ୍ତୁ ପ୍ରତି 15 ଲିଟର ପାଣିରେ ଆପଣଙ୍କର 7 ଗ୍ରାମ। ଯିଏ ହେଉଛି ବାୟୋନୋଲ୍ ନାଁରେ ଆସୁଛି ଆପଣଙ୍କର, ଇଏ ହେଉଛି ଆପଣଙ୍କର ସାଇଜକ୍ସ ନାଁରେ ଆସୁଛି। ପ୍ରତି 15 ଲିଟର ପାଣିରେ ଆପଣଙ୍କର 15 ଏମ୍ ଏଲ୍, ତା ସହିତ ଆପଣ ବାୟୋନୋଲ୍ ଦିଅନ୍ତୁ ପ୍ରତି 15 ଲିଟର ପାଣିରେ ଆପଣ 7 ଗ୍ରାମ। ଏଇ ଦୁଇଟାକୁ ବି ଆପଣ ମିକ୍ସ କରି ଆପଣ ସ୍ପ୍ରେ କରିପାରିବେ। ଇଏ ତ ଥିଲା କିଛିଟା ଆପଣଙ୍କର ପତ୍ର ପୋଡ଼ା, ଧାର ପୋଡ଼ା ବା ପତ୍ର ଆପଣଙ୍କର ହଳଦିଆ ହେବା ବା ପତ୍ର ହଳଦିଆ ହେଇ ଝଡ଼ିବା, କଳିଙ୍ଗ ରୋଗ, ରଷ୍ଟ ରୋଗ, ଧାରପୋଡ଼ା ରୋଗ, ଏଇସବୁ ରୋଗରେ ଆପଣ ଏଇସବୁ ରୋଗରୁ ଆପଣ ଗଛକୁ ରକ୍ଷା କରିପାରିବେ। ଏସବୁ ରୋଗ ଲାଗିବା ଦ୍ୱାରା କ'ଣ ହୁଏ? ଗଛ ସାନ ଗଛରୁ ବୁଢ଼ା ଭଳି ହେଇଯାଏ। ତା ସହିତ ଫୁଲ ଫଳ ଆସେ ନାହିଁ। ଫୁଲ ଫଳ ବି ଆସିଲେ ସାଇଜ୍ ଆସେ ନାହିଁ ତାର। ତା ଫଳ ଉପରେ ବି ଆପଣ ଦେଖୁଥିବେ ଚକଡ଼ା ଚକଡ଼ା କଳା ସ୍ପଟ୍ ପଡ଼ିଯାଏ, ଯାହାଦ୍ୱାରା କି ମାର୍କେଟରେ ସେଲିଂ ହୁଏ ନାହିଁ। ଏଇସବୁ ଯଦି ଆପଣଙ୍କର ସିମ୍ପଟମ୍ ଦେଖୁଛନ୍ତି ବା ଏହିପରି ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, ତାହେଲେ ଆପଣ ଏଇ ମେଡ଼ିସିନକୁ ଆପଣ ୟୁଜ୍ କରନ୍ତୁ। ୟୁଜ୍ କରି ଆପଣ ଆପଣଙ୍କର ଏଇ ଯେଉଁ କଳିଙ୍ଗ ରୋଗ, ପତ୍ର ପୋଡ଼ା, ଧାର ପୋଡ଼ା, ହଳଦିଆ, ଏଇସବୁ ରୋଗରୁ ଆପଣଙ୍କ ଫସଲକୁ ରକ୍ଷା କରିପାରିବେ। ସାଧାରଣତଃ ଶିମ୍ବ ଫସଲରେ ଏଇପରି ରୋଗ ବହୁତ ପରିମାଣରେ ଲାଗିଥାଏ। ସେଥିପାଇଁ ଆଜି ମୁଁ ଭିଡ଼ିଓ ବାଧ୍ୟ ହୋଇ କରିଲି, କାରଣ ବହୁତ ଚାଷୀ ଭାଇ ମୋତେ ଫୋନ୍ ଜରିଆରେ ବା ହ୍ୱାଟ୍ସଆପ୍ ଜରିଆରେ ଫଟୋ ପଠାଇକି ପଚାରୁଛନ୍ତି। ସେଥିପାଇଁ ଆପଣ ଏ ମେଡ଼ିସିନ ୟୁଜ୍ କରନ୍ତୁ ଆଉ ଏ ମେଡ଼ିସିନ ୟୁଜ୍ କରି ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଇଛି, ତାକୁ ସଲ୍ଭ କରିପାରିବେ। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।